ସାଧାରଣତଃ ଆଜି ଷ୍ଟାର ୱାର୍ସ ଯିବା, ଷ୍ଟାର ୱାର୍ସରେ ଗୋଟେ କଫି ପିଇବା। ତାଙ୍କର ତ ବହୁତ ମାନ୍ଦାଳିଆ ରହିଛି ବର୍ଷା ଯୋଗୁଁ, ସାଧାରଣତଃ କଫି ଖାଇଲେ ଫ୍ରେଶ୍ ଲାଗିବ ଯେମିତି ଆଉ, ସାଧାରଣତଃ ଭିତରେ ପିଇବ ଆଉ ଷ୍ଟାର ୱାର୍ସ କଫି କେମିତି କ'ଣ ଲାଗୁଛି ଦେଖିବା। ମୋ ନାଁ ବି ରହିଛି ସେଥିରେ। ଆପଣମାନେ କେବେ ବି ଯଦି ଆସିବେ ଏସ୍ପ୍ଲାନେ ଷ୍ଟାର ୱାର୍ସ କପି, ପ୍ରାଇସ୍ ତ ଟିକେ ହାଇ ରହୁଛି, ଯାହା ହେଲେ ବହୁତ ଅଧିକ। କ'ଣ କହିବି ଆପଣଙ୍କୁ, ଟେଷ୍ଟଟା ତ ଠିକ୍ଠାକ୍ ରୁହେ, କିନ୍ତୁ ଏତେ ପ୍ରାଇସ୍ ବହୁତ ଦିନ ମୋତେ ଆସିଲେ କେବେ ଟ୍ରାଏ କରିବା କଥା। ଚାଲନ୍ତୁ ତାହେଲେ ଦିଅ, ଯେଉଁ ଫ୍ଲେବର୍ଟା ଖୋଜିଲେ ସେଇଟା ଆଜି ନାହିଁ, ମାନେ କ'ଣ ମେସିନ୍ଟା ଖରାପ ହେଇଛି କହିଲେ, ତ ଅନ୍ୟ ଗୋଟେ ଫ୍ଲେବର୍ ଦେଇଛ ସେଇ ଚକୋଲେଟ୍ର, ତାହେଲେ କେତେଟା ଦିଅ। କପିଟା ଭଲ ଲାଗୁଛି, ଉପରେ ବହୁତ ସାରା ବହୁତ ଗୁଡ଼େ କ୍ରିମ୍ ଦେଇଛନ୍ତି, ଯାହା ମୋତେ ଭଲ ଲାଗେନି, କିନ୍ତୁ କପି ଦେଇଛନ୍ତି ବହୁତ ଭଲ ଲାଗୁଛି। କ୍ରିମ୍ ତ ସେଇଟା ମେଲ୍ ହେଇଯିବ ସେଇ ଭିତରେ ଏଥିରେ। ଆପଣ ଗୋଟେ ବେନିଫିଟ୍ ବତାଉଛି, ଆପଣ ଯଦି କେବେ ଆସିବେ ଆମର 500 ଡିପୋଜିଟ୍ କରୁଛନ୍ତି, 199 ଗୋଟେ କାର୍ଡ଼ ଆପଣଙ୍କୁ ମିଳିବ ଷ୍ଟାର ୱାର୍ସ ତରଫରୁ। ସେ କାର୍ଡ଼ଟା ଯଦି ଆପଣ ଆକ୍ଟିଭ୍ କରିବେ ନେକ୍ସଟ ଟାଇମ୍ ଆସିଲା ବେଳକୁ, ଗୋଟେ 199 ଗୋଟେ ପ୍ୟାକେଜ୍ ଆପଣଙ୍କୁ ମିଳିବ, ତ ଆପଣଙ୍କୁ ବହୁତ ଭଲ ସୁବିଧା ରହିଛି ସେଇଥିପାଇଁ ଗୋଟେ ନ୍ୟୁ ୟୁଜର୍ ପାଇଁ। ତ ଆପଣ ସେଇ କାର୍ଡ଼ ଆକ୍ଟିଭ୍ରେ ମୁଁ ତ ଅଛି, ସେ ମୋବାଇଲ୍ ଯଦି ମୁଁ ଆଣିନି, କିନ୍ତୁ ସେଇଟା ମୋବାଇଲ୍ରେ ବି ଆକ୍ଟିଭ୍ କରିକିନା ଯଦି ଆପଣ ରଖିପାରିବେ, ତ ମୋବାଇଲ୍ରେ ସ୍କାନ୍ କରିନେବି ସେଇଟା ଆପଣଙ୍କ ପାଇଁ ସୁବିଧା, ସେ ରଖିଛନ୍ତି ସେମାନେ ବହୁତ ବଢ଼ିଆ ରହିଛି। ତାହେଲେ ଯିବା ଆଉ, ତ ମୁଁ କହିଲି ଆପଣଙ୍କୁ ସେ ଅଫର୍ଟା ବି, ଯଦି 500 ଯଦି କାର୍ଡ଼ ଆକ୍ଟିଭ୍ କରୁଛନ୍ତି, ତ 199 ଗୋଟେ ବ୍ୟାପେଜ୍ ଆପଣଙ୍କୁ ମିଳିବ। ଆଉ ଗୋଟେ ସବୁଠୁ ବଡ଼ ବେନିଫିଟ୍ ମୁଁ ଏବେ ଜାଣିବାକୁ ପାଇଲି, ଆପଣ ଇୟର୍ଲି ଆପଣ ବାଧ୍ୟମନ୍ତ୍ରରେ ଗୋଟେ 600 ଗୋଟେ ବ୍ୟାପେଜ୍ ପୁରା ଫ୍ରି ପାଇବେ, 600 ଯାଇକି ଯାହା ଖାଇବେ ଯାହା ମାଗଣା, ସେଇଟା ଶୁଣିଲା ମୋତେ ବହୁତ ଖୁସି ଲାଗିଲା। ତ 500 ଦିନଟା କରିଦେଲା ବହୁତ ଭଲ, କାରଣ 600 ତ ମିଳୁଛି ମାଗଣା ଗୋଟେ ଜିନିଷରେ, ତ ଆପଣମାନେ ବି ଆସିଲେ କରିଦେଲାଟା ଭଲ। ହଉ ଚାଲନ୍ତୁ ଯିବା ଏବେ ଘରକୁ ଆଉ।